ମୋ ଘରଠୁ ମଣ୍ଡି କାର୍ଡ଼ ବନେଇବା ପାଇଁ ଯାଉଛି କୋରୁକୋଣ୍ଡାକୁ। ଆଉ କୋରୁକୋଣ୍ଡା ଗଲେ ମଣ୍ଡି କାର୍ଡ଼ ବନେଇବି। ପୁଣି ଥରେ ରିଟର୍ଣ୍ଣ ହେଲା ବେଳେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ସମସ୍ତେ ଦେଖୁଥାନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଯିଏ ଧାନ ମଣ୍ଡି କାର୍ଡ଼ ବନେଇ ନାହାନ୍ତି ସେମାନେ ଧାନ ମଣ୍ଡି କାର୍ଡ଼ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଧାନ ଖରିଫ ଫସଲ ଆପଣ କରିକି ବିକିପାରିବେ ନଭେମ୍ବର ଡିସେମ୍ବର ମାସ ଆଡ଼କୁ। ଆଉ ଏବେ ମୁଁ 35 ଗାଁରେ ପହଞ୍ଚିଗଲି। ଏଇଟା ହେଉଛି 35 ଗାଁ, ବଙ୍ଗାଳୀ ଗାଁଟା। ମୁଁ 35 ଡେଇଁକି ଏବେ ବର୍ତ୍ତମାନ ଯାଉଛି। ଦେଖନ୍ତୁ ଏଇ ଜମି ଗୁଡ଼ିକରେ ରୁଆ ହେଇନି ଏପର୍ଯ୍ୟନ୍ତ। ଆଉ କିଛି ସମୟ ମଧ୍ୟରେ ଆମେ କୋରୁକୋଣ୍ଡା ପହଞ୍ଚିଯିବୁ। ସମସ୍ତେ ଦେଖୁଥାନ୍ତୁ। ଏବେ ବର୍ତ୍ତମାନ ମୁଁ ତେନ୍ତୁଳିଗୁଡ଼ା ଛକ ପାଖରେ ମୁଁ ପହଞ୍ଚିଗଲି। ଏଇଟା ହେଉଛି ତେନ୍ତୁଳିଗୁଡ଼ା ଛକର ଡେଇଁ କ୍ରସ୍ କଲି ମୁଁ। ଆଉ ଟିକେ ଆଗେ ଶିରାଗୁଡ଼ା ଅଛି ଛକ। ଏଇଟା ହେଉଛି ଶିରାଗୁଡ଼ା ଛକ। ଆଉ ବର୍ତ୍ତମାନ ମୁଁ କୋରୁକୋଣ୍ଡା ଯିବି। କୋରୁକୋଣ୍ଡା ଯାଇକି ଧାନ ମଣ୍ଡି କାର୍ଡ଼ ବନେଇବି। ଆଉ ଆପଣଙ୍କୁ ମୁଁ କହିବି ଯିଏ ଧାନ ମଣ୍ଡି କାର୍ଡ଼ ବନେଇ ନାହଁ ସେମାନେ ଦୟାକରି ବନେଇ ନିଅନ୍ତୁ। ଆଉ ଧାନ ବିକ୍ରି କରି 2 ପଇସା ପାଆନ୍ତୁ। ଆଉ କିଛି ସମୟ ପରେ ମୁଁ ପଟେଲ ଛକରେ ପହଞ୍ଚିଯିବି। ଆଉ ଅଳ୍ପ ସମୟ ବାକି ଅଛି। ଏଇ ପାଖାପାଖି ପହଞ୍ଚିଗଲିଣି। ଏଇଟା ହେଉଛି ପଟେଲ ଛକ। ପଟେଲ ଛକ ଦେଇକି ମୁଁ କୋରୁକୋଣ୍ଡା ଯିବି। କ୍ରସ୍ କଲି। ଆଉ ମୁଁ ଗୋଟେ କଥା କହୁଛି କି ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଉ ବର୍ତ୍ତମାନ ମୁଁ ଏବେ ଟେକଗୁଡ଼ା ଛକରେ ପହଞ୍ଚିଗଲି। ଏଇଟା ହେଉଛି ଟେକଗୁଡ଼ା ଛକ। ଟେକଗୁଡ଼ା ଛକ ଦେଇକି ଆଉ ଆଗକୁ ଯିବି। ଟିକେ ଆଗେ ଗଲେ କୋରୁକୋଣ୍ଡା। ଆଉ ଅଳ୍ପ ବାଟ ଅଛି। ଏଇଟା ହେଉଛି କୋରୁକୋଣ୍ଡାର ବ୍ରିଜ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ ଆମେ 2 ଜଣ ଯାଉଛୁ, ଆମର ରମେଶ ଭାଇ ଆଉ ମୁଁ। ଆଗକୁ ଅଛି କୋରୁକୋଣ୍ଡା। ଆଉ ଟିକେ ସମୟ ଭିତରେ ମୁଁ କୋରୁକୋଣ୍ଡା ପହଞ୍ଚିଯିବି।
କୋରୁକଣ୍ଡା ପହଞ୍ଚିଗଲେ ଆପଣଙ୍କୁ ମୁଁ କୋରୁକଣ୍ଡାର ଦୃଶ୍ୟ ମଧ୍ୟ ଦେଖେଇବି। ମୋ ଲ୍ୟାମ୍ପର କାମ ସରିଗଲା ପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁଣି ଥରେ ଆସିବି, କାହିଁକିନା ମୁଁ କାମରେ ବ୍ୟସ୍ତ ଥିବି, ମୁଁ ଭିଡ଼ିଓ କରିପାରିବି ନାହିଁ। ଦୟାକରି ଅପେକ୍ଷା କରନ୍ତୁ। କାମ ସରିଗଲା ପରେ ଭିଡ଼ିଓ ମାଧ୍ୟମରେ ଆସିବି। ବର୍ତ୍ତମାନ ଆମେ କାମ ସରେଇକି ଯାଉଛୁ ଆଉ ଘରକୁ। ଲ୍ୟାମ୍ପର କାମ ସରେଇକି ଯାଉଛୁ। ବର୍ତ୍ତମାନ କୋରୁକଣ୍ଡାର ମାଲକାନଗିରି ଆଉ ବାଲିମେଳା ରାସ୍ତାରେ ଅଛୁ ଆମେ। ଏବେ ଯାଉଛୁ। ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ କୋରୁକଣ୍ଡା ପାଖେ ଅଛୁ। କୋରୁକଣ୍ଡାରେ ଅଛୁ ଆମେ। କୋରୁକଣ୍ଡା ଆର୍ଆଇ ଅଫିସ୍ ପାଖରେ ଅଛୁ। ଆଜି ପାଗ ଭଲ ଅଛି ଆଉ ଥଣ୍ଡା ଭଲ ଲାଗୁଛି ଆଉ ବୁଲିବାକୁ। ପଞ୍ଜାବ ବ୍ୟାଙ୍କ ପାଖରେ ପହଞ୍ଚିକି ଏବେ କ୍ରସ୍ କଲୁ। ଶୀତ ଲାଗୁଛି। କଣ ହସୁଛ ଦେଖି ଦେଖି? ଏଇଟା ହେଉଛି ଆମର ଢାବା ହୋଟେଲ। ଏଇଠି ପାଗ ଆଜି ଭଲ ଲାଗୁଛି, ବୁଲିବାକୁ ମସ୍ତ ଅଛି ପାଗ ମଧ୍ୟ। ଆଉ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ୍। ବର୍ତ୍ତମାନ ଆମେ ପଟ୍ରେଲ ଛକ ପାଖାପାଖି ପହଞ୍ଚିଗଲୁଣି। ଆଉ କିଛି ସମୟ ମଧ୍ୟରେ ଆମେ ପଟ୍ରେଲ ଛକରେ ପହଞ୍ଚିଯିବୁ। ଦେଖନ୍ତୁ ଏହି ଦୃଶ୍ୟକୁ କେତେ ସୁନ୍ଦର ଦେଖାଯାଉଛି। ପାଗ ଟିକେ ଭଲ ଅଛି ଆଜି। ଆମେ ଏବେ ବର୍ତ୍ତମାନ ପଟ୍ରେଲ ଛକ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ବସ୍ ମଧ୍ୟ ଅଛି। ଆମର ଜୟପୁର ଯିବା ବସ୍, ସରକାରୀ ବସ୍ଟା। ଆମର ଏଇଟା ହେଉଛି ପଟ୍ରେଲ ଛକ, ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ପଟ୍ରେଲ ଛକଠୁ କ୍ରସ୍ କଲୁ। ଏବେ ଆମେ ଯାଉଛୁ। କେତେ ସୁନ୍ଦର ଦେଖାଯାଉଛି ଏହି ଦୃଶ୍ୟ ଦେଖନ୍ତୁ। ପାଗ ମଧ୍ୟ ଭଲ ଶୁଖିଲା ଅଛି। ଜମି ଯାକ ସବୁ ପାଣି କେମିତି ଦେଖାଯାଉଛି। ଏଇଟା ହେଉଛି କୁକୁଡ଼ା ଫାର୍ମ, ଦେଖିପାରୁଛନ୍ତି। ଆଉ କିଛି ସମୟ ମଧ୍ୟରେ
ସେ ଶିରାଗୁଡ଼ା ଛକ ପାଖରେ ପହଞ୍ଚିଯିବୁ। ଜମି ମଧ୍ୟରେ ପାଣି ସବୁ କେମିତି ଦେଖାଯାଉଛି। ଆମେ ବର୍ତ୍ତମାନ ଶିରାଗୁଡ଼ା ଛକ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ ଆଗକୁ ଅଛି ଶିରାଗୁଡ଼ା ଛକ। ଏଇଟା ହେଉଛି ଶିରାଗୁଡ଼ା ଛକ, ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ବୋର୍ଡ଼ ଯାକ ମାରିଛନ୍ତି ଆଉ ଏ ଯାକ ଜମି ଆଉ ଘାସ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଏବେ ଆଉ ଟିକେ ଅଳ୍ପ ରାସ୍ତା ବାକି ଅଛି। ଆମର ତେନ୍ତୁଳିଗୁଡ଼ା ଛକ ପାଖରେ ଆମେ ପହଞ୍ଚିଯିବୁ। ଏଇଟା ହେଉଛି ଗଣେଶ ମୂର୍ତ୍ତି ବନାଉଛନ୍ତି ଏଠି। ଏଇଟା ହେଉଛି ତେନ୍ତୁଳିଗୁଡ଼ା ଛକ, ଡେଇଁକି ଯାଉଛୁ। ଆଉ ବର୍ତ୍ତମାନ ଆଗକୁ ଅଛି ଆମର 35। ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ ମା ମାନେ ରୁଆ କରୁଛନ୍ତି। ବର୍ତ୍ତମାନ ଆମେ 35 କ୍ରସ୍ କରିକି ଗଲୁ। ବର୍ତ୍ତମାନ ଆମେ 35ର ଘାଟିକୁ ଚଢ଼ୁଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ାକ, କେତେ ଭଲ ଲାଗୁଛି। ଆଉ ଏଇ 35ର ଘାଟିକୁ ଡେଇଁକି ଗଲେ ତା ଆଗକୁ ଆମର ସିଦ୍ଧେଶ୍ୱରପୁର ମନ୍ଦିର ଅଛି। ଦେଖନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ। ଆଉ ଏଇ ରାସ୍ତା ଦେଇକିରି ଗଲେ ଆଗକୁ ରାସ୍ତା ଗୋଟେ ଅଛି। ଏଇ ରାସ୍ତା ହେଉଛି ଆମର କେନ୍ଦୁଗୁଡ଼ା ଚିତାଫାରି। ବର୍ତ୍ତମାନ ଆମେ ସିଦ୍ଧେଶ୍ୱରପୁର ସେ ଶିବ ମନ୍ଦିର ପାଖରେ ପହଞ୍ଚି ଗଲୁ। ଗାଡ଼ି ସ୍ଲୋ କର। ଶିବ ମନ୍ଦିର ପାଖରେ ପହଞ୍ଚି ଗଲୁ। ଏଇଟା ହେଉଛି ଆମର ଶିବ ମନ୍ଦିର, ଦେଖନ୍ତୁ। ଏଇଟା ହେଉଛି ସିଦ୍ଧେଶ୍ୱରପୁର। ବର୍ତ୍ତମାନ ଏବେ ଆମେ ଆଉ ଯିବୁ ଆଗକୁ। ଘର ଭିତରେ ପଶିକି ଏବେ ବର୍ତ୍ତମାନ ଚେୟାର ଉପରେ ବସିବୁ, ଖଟ ଉପରେ ବସିବୁ।
ଆମର ଭାଉଜ କୁଆଡେ ଗଲେ? ଭାଉଜ ଦେଖନ୍ତୁ ଏଇଟା ହଉଛି ଆମର ସେ ଭାଇନା ମାନଙ୍କର ଘର। ତାପରେ ଚୁଟି ଯାଉଛନ୍ତି ହେଇଗଲା। ଏତିକିରେ ଆକା ଆମେ ଖାଲି ପ୍ଲଟ୍ ନମ୍ବର ଚେଞ୍ଜ କରିଦେଲେ ତ ହେଇଯାଇଛି। କୋଉଟା ଚିହ୍ନ ଏଇଟା? ହଇ ଏଇଟା କାଟି ଦେଇକରି ଏଇଟା କାଟା ଏଇଟା ସେଟା ହଉଛି ତାର ପ୍ଲଟ୍ ନମ୍ବରଟା। ଏ ପ୍ଲଟ୍ ନମ୍ବର କାଟିକରି ସେ ପ୍ଲଟ୍ ନମ୍ବର ପକାଇଦେଲେ ତ ହେଇଯାଇଛି ନାଇଁ। ଏଇଟା ଆମେ ସବୁ କାଟିଦେବା।